ଲେଗୁ ଆମ ପାଇଁ ସାହାଯ୍ୟ କରୁଥିଲା, ଭଲ ମନ୍ଦରେ ଆସୁଥିଲା, ସବୁ କଥା ଆମର ବୁଝାବୁଝି କରୁଥିଲା। ତାକୁ ବିଚ୍ ମର୍ଡର କରିଦେଲେ ବିଚ୍ ରୋଡ୍ ଉପରେ, ଆଉ ସେଥିଯୋଗୁଁ ଆମେ ତାଙ୍କ ପାଇଁ ଆସିଥିଲୁ କହିବା ପାଇଁ, ବନ୍ଧୁକୁ ଅଭିଯୋଗ କରିବାକୁ। ତ ଆମର ବି ତ ଯାଇଥିଲେ ଲିଡର ମାନେ କହିବାକୁ ନା, ସେ ଲିଡର ମାନେ ଯାହା କହିକି ଆସିଥିବେ ଭିତରେ ମୁଁ ତ ଯାଇନି, ଆମେ ବାହାରିଥିଲୁ, ଆମେ ସବୁ ମେମ୍ବର ମାନେ ଅଛୁ ବାହାରେ। ହଁ ସାର୍, ସେ ଆମ ପାଇଁ ବହୁତ କରିଛି, ଦରମା ପତ୍ର ବଢେଇଛି, ସବୁ ତାର ଯୋଉ ତାର ଡାକିଲେ ଯାଇଛି, ସୁପରଭାଇଜର ମାନେ ଆମକୁ ଯାହା କହିଲେ ସେ ଡାକିଲେ ସେ ଯାଇଛି, ଯାଇକି ସବୁ ତାର ସହଯୋଗ କରିଛି। ହତ୍ୟାକାଣ୍ଡ ପରେ ଆପଣ କେମିତି ମନାୟତ ହେଇଛନ୍ତି? ଆଜ୍ଞା, ହତ୍ୟାକାଣ୍ଡ ହେଲା କେତେ ହତ୍ୟାକାଣ୍ଡ ମାନେ ମନାୟତ କେତେ ମନାୟତ ଅଛି? ଆମେ ତ ଆସିଲା ବା ଯାଉଥିଲେ ତ ସାର୍, ଆଉ କଣ କରିବ, ଆମର ବି ମନ ଦୁଃଖ, ଆମେ ଗୋଟେ ପିଲା ଆମ ପାଇଁ ଲଢୁଥିଲା ଯେତେବେଳେ ଆମେ ସେଠିକୁ ନେଇକି ଆସିଛୁ। ନାଇଁ କରିନାହାନ୍ତି, କାଲିଠୁ କରିବେ ବୋଲିକି କମିଶନର ଅର୍ଡର ଦେଲେ ଯେ କାଲିଠୁ ତମେ କର, ଆମେ ବୁଝିଛୁ। ଆମେ ତ କହୁଛୁ ନ୍ୟାୟ ମିଳିବା ଦରକାର, ଆଉ ସିଏ ତାଙ୍କ ଭିତରେ କଣ କରିବେ ସେଇଟା ବି ତ ଆମେ କହିବାନି। ଯଦି ନ୍ୟାୟ ନ ମିଳିଲା ଆଉ ଥରେ ସିଏ କାମ କାର୍ଯ୍ୟ ପଡିବ। ଦୋଷୀ କିଏ ସାର୍, ଆମେ ତ କହିପାରିବୁନି, ଆମେ କେମିତି କହିବୁ ଦୋଷୀ, ଆମେ ତ ଜାଣିନୁ। ସିଏ 5 ଜଣ ଖଣ୍ଡେ ଧରା ପଡିଲେ, ଆଉ କଣ ଫେରାର ଅଛନ୍ତି ବୋଲି କହୁଛନ୍ତି, ଆମେ ତ ଜାଣିନୁ କେମିତି କହିଦେବୁ କାହା ନା। ସେଇ ସହଦେବ ତାଙ୍କର ଶତ୍ରୁତା ଆଗରୁ କଣ ଥିଲା ସେ କଥା ଆମେ କହିବାନି, କାରଣ ଆମ ଏରିଆକୁ ଯାଆନ୍ତି, ଆମେ ଡାକିଲେ ନିଡର ବୋଲି ସେ ଆସନ୍ତି, ପୁରା ସଭାପତି ବୋଲି ତାକୁ ଆମେ ରଖିଥିଲୁ। ସିଏ ଯାଇଛନ୍ତି, ବହୁତ ଥର ଯାଇଛନ୍ତି, ସବୁ ଯେତେବେଳେ ଡାକିଲେ ଯାଇଛନ୍ତି, ଆମର ଯାହା ସୁବିଧା ଅସୁବିଧା ହେଲା ଆମେ ଡାକିଦେଲେ ଯାଇ କୁହନ୍ତି। ଆଉ ଭୋଜିର ମଧ୍ୟ ଆୟୋଜନ କରାଯାଉଥିଲା, ସେ ଆପଣମାନଙ୍କ ପାଇଁ ଭୋଜି କରିଥାନ୍ତେ, ମଟନ ପାଇଁ ଯାଇଥିଲେ। ଭୋଜିର ମଧ୍ୟ ଆୟୋଜନ କରିଥିଲେ, ଯାଉଥିଲେ ମଟନ ପାଇଁ, ଯେ ବାଟରେ ତ ଏଇଭଳିଆ ଦୁର୍ଘଟଣା ହେଲା। ଆଉ ଆମର କିଛି ସିନ୍ ନୁହନ୍ତି, ଆମର ସଭାପତି ବୋଲି ଆମେ ଡାକିଛୁ, ଆମର ଘର ଅଲଗା, ତାଙ୍କ ଘର ଅଲଗା, ସେ କହିଲେ କେଦାରପଲ୍ଲୀ, ଆମର ସିଆଡେ ଭୁବନେଶ୍ୱର ଭିତରେ ରହୁଛୁ। ସଭାପତି ମରାଇ ଆପଣ ଆଜି ଦୁଃଖିତ ନା? ଆଜ୍ଞା, ଯାଇଥିଲୁ ବୁଲିକି ଆସିଛୁ, ତାଙ୍କ ସ୍ତ୍ରୀକି ନେଇକି ସବୁ ଆସିଲୁ। ଆପଣଙ୍କ ସଭାପତି ଚାଲିଗଲେ, ଏବେ ଆପଣଙ୍କ ଦୁଃଖ କିଏ ଶୁଣିବ? ଆମେ ଆମ ଭିତରେ ଗୋଟେ ବାଛିବୁ, ତାଙ୍କ ଭିତରେ ଯାହାକୁ ହେଲେ ଜଣଙ୍କୁ ବାଛିକି ରଖିବୁ। ନୂଆ ସଭାପତି ହେଲେ ସହଦେବ ଭାଇ ଯେମିତି କାର୍ଯ୍ୟ କରୁଥିଲେ ସେ କରିପାରିବେ ତ? ଆଉ ଯଦି ନ କରିପାରିବେ ସଭାପତି ଆଉ ରଖିବା ବି ଦରକାର ନାହିଁ କିଛି, ଆମେ ନିଜ ଗୋଡରେ ନିଜେ ଠିଆ ହେବାକୁ ଚେଷ୍ଟା କରିବୁ। ଆପଣ ବି ନିଜେ ଲଢିବାକୁ ପ୍ରସ୍ତୁତ? ହଁ, ନିଜେ ଲଢିବାକୁ ଚେଷ୍ଟା କରିବୁ, ଆଉ କାହାକୁ ରଖିବାକୁ ନାହିଁ। ଆଉ ତ ଗଲା ଆହୁରି ମେନ୍ ଯାହାକୁ ସଭାପତି କରିଥିଲୁ, ଯାହାକୁ ଆଶା ଭରସା କରିଥିଲୁ ସେ ପଳେଇଲା, ଆଉ କାହାକୁ ଭରସା କରିବୁ ସେଇଟା ବି ଆମର ବିଶ୍ୱାସ ପାଉନି। ଆପଣ ଯଦି ନୂଆ ସଭାପତି ବାଛିବେ, ତାଙ୍କ ଦ୍ୱାରା ମଧ୍ୟ ଯଦି କେମିତି କିଛି ଭୁଲ ଭ୍ରାଟ ହେଇଯାଏ କଣ କରିବେ? ସେଇଟା ତ ସାର୍ କହିପାରିବୁନି, ସେଇଟା କଣ ଆମେ ଜାଣିଛୁ କହିବାକୁ।